ଦେଇଦେବିଛି ଆମର ଜଣେ ପଢିଛନ୍ତି ବଡ ଭାଇ ପଠେଇଲେ ଖାଇବାକୁ ଏକୁଟିଆ ଖାଇଦିଅନ୍ତି। ଏ ସାନ ଭାଇ ତୁ ଗୋଟେ କାମ କରି ତୁ ଟିକେ ମାର୍କେଟ ଗଲେ ହଁ ଆମ ଗ୍ରୋସଟା ବସିକି ଯାଇଛି ମୁଁ ସେ ଛୁଞ୍ଚି ସୁତାର ଜମା ସିଲେଇ ବିଲେଇ ଗଲେ ମୋ ହାତ କୋଉଠି ଯାଉଛି ଆଉ ତୁ ଯାଉଁ ଟିକେ ମାର୍କେଟ ଟିକେ ରଫୁ କରି ନେଇ ଆସିବୁ। ମୁଁ ଘରକୁ ତୁ ଗୋଟେ କାମ କରୁ ତୁ ଯାଉଁ ଦେଖିଦେଇ ଆସିବା କି ଦୋକାନଟା ଖୋଲା ଅଛି କି ହଁ ତାହେଲେ ମୁଁ ଯିବି बड़ भाई पठी पिठा कुंडे तू मत टी दबुनी जीवन संसार